ବ୍ୟାକ୍ ମାଇ ଚ୍ୟାନେଲ୍ ତ ଆଜି ଆସିଛି ମୁଁ ସିରିଏଲ୍ ଛିଣବା ପାଇଁ ଏମାନେ ହେଲେ ମୋ ସାଙ୍ଗମାନେ ସବୁ ହେଲା ଚିକୁ ଭାଇ ହେଲେ ସୁଚି ଦେଇ ହେଲା ମାମାଲି ଗାୟତ୍ରୀ ଆପଣମାନେ ଜାଣିଥିବେ ଇଏ ହେଲା ମନୀଷା ଚିକୁ ଭାଇ ଆମର ଆଜି ଗୋଟେ କବିତା କହିବେ ତାଙ୍କ ମୁହଁରୁ ଆଜି ଶୁଣିବା କବିତା ସେଦିନ ତୁମକୁ ମୁଁ ତୁମେ ବୋଲି କହୁଥିଲି ଆଜି ମୁଁ କହୁଛି ଆପଣ ଭୁଲିଲା ସଂଯୋଗ କାହିଁ ପରା ଖୋଜିମି ଏଠି ସମସ୍ତେ ପରା ମୋ କବି ତ ବଢିଆ ହେଇଛି ତାଙ୍କ କବିତା ଆମେ ଏବେ ସିଏଲସି ମୁଁ ଏବେ ସିଏଲସି ନେଇ ଛାଡ଼ିଛି ହେଲେ ମୋ ନାଁ ସ୍ପେଲିଂ ଭୁଲ ଅଛି ତ
तेरे पास कोई और रास्ता है? ଆପଣ ଫଟୋଗ୍ରାଫିରେ ବ୍ୟସ୍ତ ରୁହନ୍ତୁ, ଆମେ ଟିକେ ସେଣୁ ଆସୁ। ଡାଇନୋସରଟିଏ ଫଟୋ ଉଠାଉଛନ୍ତି, ଏଇ ତ୍ରିବେଣୀ ହାତ ଗଳେଇ ଦେଇ ତା ଭିତରେ ଖାଇଦେବ ତତେ। କେତେ ଚେନ୍ ଫଟୋ
କଣ ବଦନାମ ଦେଇଛି ସତ କଥା କହିଛି ନା ମତେ ଗୋଟେ କଥା କହିବୁ ଗାଈ ତିନି ବର୍ଷ ଭିତରେ ମୋର ଏକୁଟିଆ ଫଟୋ କେତେଟା ଅଛି କଲେଜ ଫଟୋ ତ ତମମାନେ ଉଠେଇଦେଲେ ହବ ନା ଲାଇବ୍ରେରୀ ଏଙ୍କର ସେତିକି ଫଟୋ ଉଠା ସରିନି ଇଏ ଆମର ଶଶି ଭାଇ ହଁ ଶଶି ଭାଇ ଆମର କହୁଛନ୍ତି କୋଉଠି କୋଉଠି ସି ସି କ୍ୟାମେରା ଲାଗିଛି କଲେଜରେ ଦିଲୀପ ସାର୍ ପଳେଇବେ ନା ଏଇ ମାସ ସେଇଥିପାଇଁ ରିଟାୟାରମେଣ୍ଟ ହେଇଛି କେତେ ବଡ ବ୍ରେକିଂ ନ୍ୟୁଜ୍ କହ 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 ତ କହ ଆମ ଗାଁ ଲକ୍ଷ୍ମୀ ମନ୍ଦିର ସବୁ ସୁନା ଗହଣ ସବୁ ଚୋରି କରି ନେଇଯାଇଛନ୍ତି ଚୋର ମାନେ ତମ ଗାଁ କୋଉଠି ଆମ ଗାଁ ବସନ୍ତିଆ ତ୍ରିବେଣୀର ବାହାଘର ହଉଛି ସେ ଫୁଲ ପକଉଛି ନା ତ୍ରିବେଣୀ ଛାଡ଼ିବ ତିନିଟା ବେଣୀ ତିନିଟା ବେଣୀ ଛାଡ଼ିଦେବ ନା ଆମର ଗାଈ ଆମର ଗାଈ ସେ ବୁନ୍ଦି ଆମର ଗାଈ ଆମକୁ କହିଲେ ସୋମବାର ଆସିବେ ଆମେ କଣ ଶଶି ସାର୍ ତମକୁ ଆମେ ଡାକିବୁନି ଶଶି ଭାଇ ଭାଇ ଦବ ସାର୍ ହେଲା ଗୋଟିଏ ଅଧିକା ଇଏ ହେଉଛି ଆମ ପାଇଁ ପ୍ରୋବ୍ଲେମ୍ ଅଛି ଶଶି ଭାଇ ଆମକୁ ଦେବେ ହଁ ଇଏ ଆଗରୁ ଆମକୁ ଦେଇଥିଲେ ପଚାଶ ଟଙ୍କା ଗୁପଚୁପ ଖାଇବା ପାଇଁ ଯେଉଁମାନେ ଆମ ଚ୍ୟାନେଲ ଦେଖୁଛନ୍ତି ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଭିଡିଓକୁ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ସେୟାର କରନ୍ତୁ ଶୁଣିବ ସମସ୍ତେ ତରଫରୁ କହୁଛି ଆନନ୍ଦପୁର କଲେଜ ତରଫରୁ ଶଶି ଭାଇ କହିଦେଲେ ମେନ୍ ଗେଟ୍ରେ ଠିଆ ହେଉଛନ୍ତି ମାନେ ସବୁଠାରୁ ବଡ଼ ବେଣୀର ବହକା ଗୁଣକୁ ଦେଖ ଏଠି ରୋଡ୍ ସାଇଡ୍ରେ ସବୁ କେତେ ଲୋକ ଯାଉଛନ୍ତି ଦେଖ ସେଠି ଇଲେକ୍ଟ୍ରିକ୍ ମୁଣ୍ଡରେ କୋଭଳିଆ ହେଉଛି ଦେଖ ନନ୍ସେନ୍ସ କଲେଜ ଏବେ ଆମେ ବସ୍ ଭିତରେ ବସିସାରିଛୁ ବସ୍ ନା ମୁସ୍କାନ ମୋ ନାଁ ବି ମୁସ୍କୁନ ବସ୍ ନା ମୁସ୍କାନ ଏଇଟା ହେଲା ଆମ ବସ୍ ଆଗରେ ତ୍ରିବେଣୀ ଆଉ ସୁପର୍ଣ୍ଣ ବସିଛନ୍ତି ମାମାଲି ମ୍ୟାଡ଼ାମ୍ ଆମର ଏଇଠି ବସିଛନ୍ତି ଆଉ ଗାଈ ଏଇଠି ବସିଛି ଆଉ ମୁଁ ତା ସାଇଡ଼୍ରେ ବସିଛି ଏଇଟା ହେଲା ଚା ଦୋକାନ ଶଶି ଭାଇ ଏଇଠିକି ଆସୁଛନ୍ତି ପଇସା ନେବାକୁ 500 ଟଙ୍କା ଦେଇଥିଲେ ଏବେ ଆସିବ ଫକୀରପୁର ମୁଁ ଏବେ ଆପଣଙ୍କୁ ରୋଡ୍ ସାଇଡ଼୍ରେ ଯେତିକି ସବୁ ମାର୍କେଟ୍ ଅଛି ଆପଣମାନଙ୍କୁ ଦେଖେଇଦେବି ଏଇଟା ଜଣଙ୍କ ଘର ସାବିତ୍ରୀ ଦନ୍ତ ଚିକିତ୍ସାଳୟ ଯାହାର ଦାନ୍ତ ଖରାପ ସେ ଆସି ଏଠି ଦେଖେଇପାରେ ମୋର ଦାନ୍ତ ଖରାପ